ଜୁହାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ରେ ଆପଣମାନଙ୍କୁ ସ୍ୱାଗତ। ମଙ୍ଗଳବାର ହତାବିରା ପରେ ଆଜ ବରଗଡ଼ନ ସବୁ ଅନୁଷ୍ଠାନ ଆଡ଼ୁ ପ୍ରମୋଦ ଭଗତଙ୍କର ସମ୍ମାନିତ କରାଯାଇଛି। ବରଗଡ଼ ଜିଲ୍ଲା ହତାବିରା ମାଟିର ପାରା ଅଲମ୍ପିକ୍ ବ୍ୟାଡ଼ମିଣ୍ଟନ ଖେଳାଳି ସ୍ୱର୍ଣ୍ଣପଦକ ବିଜେତା ପ୍ରମୋଦ ଭଗତଙ୍କୁ ଆଜ ବରଗଡ଼ ପୌର ପରିଷଦର ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ବରଗଡ଼ର ନାଗରିକମାନଙ୍କର ଆଡ଼ୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ପ୍ରୋଗ୍ରାମରେ ଗେଷ୍ଟ ହିସାବରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ଯୋଜନା ବୋର୍ଡ ଚେୟାରମ୍ୟାନ୍ ଆର୍ MLA ଦେବେଶ ଆଚାର୍ଯ୍ୟ ଆସିଥିଲେ। ସ୍ୱର୍ଣ୍ଣ ପଦକ ବିଜୟୀ ପ୍ରମୋଦ ଭଗତ ଆମର ଜିଲ୍ଲା, ରାଜ୍ୟ ଆର୍ ପୁରା ଭାରତର ଲାଗି ଗର୍ବ ଆଉ ଗୌରବାନ୍ ବୋଲି ଅତିଥିମାନେ କହିଥିଲେ। ପହେଲା ମା ସମଲେଶ୍ୱରୀ ମନ୍ଦିର, ମା ଶ୍ୟାମାକାଳୀ ମନ୍ଦିର, ମା ଜଗତଜନନୀ ଦୁର୍ଗା ମନ୍ଦିର ହାଟପଦାର ଟ୍ରଷ୍ଟ କମିଟିର ସଦସ୍ୟ ଆରୁ ପଣ୍ଡିତମାନେ ପ୍ରମୋଦ ଭଗତଙ୍କୁ ସମ୍ମାନିତ କରିଥିଲେ। ପରେ ବରଗଡ଼ର ନେହେଲେ ବି 40 ନୁ ବି ଅଧିକା ସଂଗଠନ ଆଡ଼ୁ ସମ୍ମାନିତ କରାଯାଇଛି।